ଆମେ ବାରିପଦା ତଥା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଉପସ୍ଥିତ ରହିଛୁ। ଲଗାତାର ଭାବେ ଆମେ ନଜର ମଧ୍ୟ ରଖିଛୁ ଏବଂ କିଛି ସମୟ ପୂର୍ବରୁ ବି ଆମେ ଯେମିତି ଦୃଶ୍ୟ ଦେଖାଉଥିଲୁ ଯେ ତାଳଧ୍ୱଜ ରଥକୁ ଭକ୍ତମାନେ ଟାଣି ଟାଣି ନେଇଛନ୍ତି ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଆସି ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ପହଞ୍ଚି ସାରିଛନ୍ତି ବାରିପଦାରେ। ଯେଉଁ ସୁନ୍ଦର ପରମ୍ପରାଟିଏ ରହିଛି ବାରିପଦାର, ଯାହା ପରମ୍ପରା ରହିଛି ଯେ ମାଆ ସୁଭଦ୍ରାଙ୍କ ରଥକୁ ଏଠାର ମହିଳାମାନେ ହିଁ ଟାଣି ଟାଣି ନିଅନ୍ତି। ମୁଁ କ୍ୟାମେରା ପର୍ସନ୍ ଦୀପଙ୍କୁ ଅନୁରୋଧ କରିବି ଯେ ଆପଣ ଟିକେ ସୁଭଦ୍ରା ମାଆଙ୍କର ଦର୍ଶନ ଟିକେ ଦେଖାନ୍ତୁ ସମସ୍ତ ଭକ୍ତଗଣଙ୍କୁ, କାରଣ ଯେଉଁମାନେ ଆଜି ଆସିପାରିନାହାନ୍ତି ମାଆଙ୍କ ଦର୍ଶନ କରିବା ପାଇଁ ସେମାନେ ଅନ୍ତତଃ ପକ୍ଷେ ଦୂରରେ ଥାଇ ମଧ୍ୟ ଟିଭି ପରଦାରେ ମଧ୍ୟ ମାଆଙ୍କର ଦର୍ଶନ ଟିକେ କରନ୍ତୁ। ରଥାରୂଢ଼ ରହିଛନ୍ତି ବର୍ତ୍ତମାନ ମାଆ ସୁଭଦ୍ରା ଏବଂ କିଛି ସମୟ ମଧ୍ୟରେ ଡେପୁଟି ସିଏମ୍ ଆସି ଏଠାରେ ପହଞ୍ଚିବେ। ବର୍ତ୍ତମାନ ସେ ବଳଭଦ୍ରଙ୍କର ଆଶିଷ ଲାଭ କରୁଛନ୍ତି, ମହାପ୍ରଭୁ ବଳଭଦ୍ରଙ୍କର ବର୍ତ୍ତମାନ ଆସି ଖୁବ୍ ଶୀଘ୍ର ପହଞ୍ଚିଯିବେ ସୁଭଦ୍ରାଙ୍କ ନିକଟରେ। ମାଆ ସୁଭଦ୍ରାଙ୍କର ରଥ ଟାଣିବାର ଯେଉଁ ପରମ୍ପରା ରହିଛି 50 ବର୍ଷ ପୂରଣ ହେବା ପାଇଁ ଯାଉଛି ଏହି ପରମ୍ପରା, ଏବଂ 1975 ମସିହାରେ ଯେତେବେଳେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଥିଲା ମାର୍ଚ୍ଚ 8, ସେବେଠାରୁ ହିଁ ବାରିପଦାର ବୁଦ୍ଧିଜୀବୀମାନେ ଡିସାଇଡ଼୍ କରିଥିଲେ ଯେ ମହିଳାମାନେ ସଶକ୍ତ ହେବେ, ମହିଳା ସଶକ୍ତିକରଣର ପରିଚୟ ଦେବେ, ୱୁମେନ୍ ଏମ୍ପାୱାରମେଣ୍ଟର ପରିଚୟ ଦେବେ। ସେଥିପାଇଁ ମହିଳାମାନେ ରଥ ଟାଣିବାର ଯେଉଁ ପରମ୍ପରା ରହିଛି ବାରିପଦାରେ, ଯେ ସୁଭଦ୍ରା ମାଆଙ୍କର ରଥକୁ ସେମାନେ ଟାଣି ଟାଣି ନେବେ ଏବଂ ଏଠାରେ ଅଗଣିତ ଦର୍ଶକ ମଧ୍ୟ ଯୋଡ଼ି ହୋଇଛନ୍ତି, ଅଗଣିତ ଭକ୍ତ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଏବଂ ମାଆଙ୍କର ରଥକୁ ଟାଣିବା ପାଇଁ ମହିଳାମାନେ ସମସ୍ତେ ସଜବାଜ ହୋଇଛନ୍ତି। ମୁଁ କ୍ୟାମେରା ପର୍ସନ୍ ଦୀପକକୁ ମଧ୍ୟ ଅନୁରୋଧ କରିବି, ଦୀପକ ଦେଖନ୍ତୁ ଏଠାରେ ଭକ୍ତମାନେ କିଭଳି ଭାବରେ ଲାଇନ୍ ଲଗାଇ ଛିଡ଼ା ହୋଇଛନ୍ତି ଏବଂ ଭକ୍ତମାନେ ଏଭଳି ଭାବରେ ବର୍ତ୍ତମାନ ମାଆଙ୍କର ଯେଉଁ କର୍ଡ଼ନ କରାଯାଇଛି ସେ କର୍ଡ଼ନ ଚାରିପାଖରେ ବର୍ତ୍ତମାନ ରହିଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ମାଆଙ୍କର ରଥକୁ ସେମାନେ ଟାଣି ଟାଣି ନେବେ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଆସିଛନ୍ତି ମାଆଙ୍କ ରଥକୁ ଆଜି ଟାଣିବେ, କେତେ ଖୁସି ଅଛନ୍ତି? ବହୁତ ଖୁସି। ଏ ଯେଉଁ ପରମ୍ପରା ରହିଛି 50 ବର୍ଷ ଆଜି ପୂରଣ ହେବା ପାଇଁ ଯାଉଛି, ଆପଣ ଆଜି ରଥ ନିଜେ ମାଆଙ୍କର ଟାଣିବେ, ନିଜକୁ କେତେ ଭାଗ୍ୟବାନ ମନୁଛନ୍ତି? ବହୁତ ଭାଗ୍ୟବାନ ଟାଣିପାରିଲି। ମାଆଙ୍କୁ କ'ଣ ମାଗିଲେ? ସବୁକିଛି ମାଗିବ, ଘର ପାଇଁ, ଛୁଆ ପାଇଁ, ଫ୍ୟାମିଲି ପାଇଁ ସବୁକିଛି, ଆଉ ସେଇଟା ଗର୍ବ ନୁହଁ। ଆମ ସହିତ ଆହୁରି ବି କିଛି ଭକ୍ତ ରହିଛନ୍ତି, ସେମାନଙ୍କଠାରୁ ମଧ୍ୟ ପଚାରି ବୁଝିବା ସେମାନେ ପ୍ରକୃତରେ କେତେ ଅଛନ୍ତି। ନିହାତି ଭାବରେ ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି, ଖାଲି ମହିଳା କଥା କୁହନ୍ତୁନି, ଯେଉଁ କୁନି କୁନି ପିଲାମାନେ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ରଥ ଟାଣିବା ପାଇଁ ଆସିଛନ୍ତି। ଆପଣ କେଉଁଠୁ ଆସିଛନ୍ତି? ଆଜ୍ଞା, ବହୁତ ଖୁସି ଅଛି ମାଆଙ୍କ ରଥ ଟାଣିବା ପାଇଁ। ମାଗିବି ପାଠ, ମାଗିବି ଭଲ ମଣିଷ ଯେବି। ଆମ ସହିତ ଆହୁରି ମଧ୍ୟ କିଛି ଭକ୍ତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମେ ଏଇଠୁ ହିଁ ବାରିପଦାରୁ। ଆଜ୍ଞା, ବହୁତ ଖୁସି। ଆପଣମାନେ ମଧ୍ୟ ଶୁଣୁଥିଲେ ଯେ ପ୍ରକୃତରେ କେତେ ଖୁସି ଅଛନ୍ତି ଏବଂ ଆପଣମାନେ ଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଇଏ ସାନ୍ତଙ୍କ ରଥରେ ମଧ୍ୟ ଭକ୍ତଙ୍କର ଆପଣ ସମାଗମ ଦେଖୁଛନ୍ତି, କାରଣ ରଥ ଉପରେ ବର୍ତ୍ତମାନ ଭକ୍ତମାନେ ଯାଉଛନ୍ତି, ମହାପ୍ରଭୁଙ୍କର ଆଶିଷ ଲାଭ କରୁଛନ୍ତି। ଆଉ କିଛି ସମୟର ମାତ୍ର ଅପେକ୍ଷା, ଡେପୁଟି ସିଏମ୍ ମଧ୍ୟ ଆସି ପହଞ୍ଚି ଯିବେ ବର୍ତ୍ତମାନ ସୁଭଦ୍ରା ମାଆଙ୍କ ରଥ ନିକଟରେ, ଏବଂ ଯେଉଁ ପରମ୍ପରା ରହିଛି 50 ବର୍ଷ ଆଜି ପୂରଣ ହେବା ପାଇଁ ଯାଉଛି ଯେ ମହିଳାମାନେ ସୁଭଦ୍ରା ମାଆଙ୍କର ରଥକୁ ଟାଣନ୍ତି ଏବଂ ମହିଳାମାନେ ହିଁ ଏହି ରଥକୁ ଟାଣି ଟାଣି ପୁରା ନେଇକି ଯିବେ। ଯେଉଁ ପରମ୍ପରା ରହିଛି, ଏ ସୁନ୍ଦର ପରମ୍ପରା ପୁରା ବିଶ୍ୱରେ ନିଜର ଗୋଟିଏ ଅନନ୍ୟ ପରିଚୟ ସୃଷ୍ଟି କରୁଛି ଏବଂ ଏହି ରଥକୁ ମହିଳାମାନେ ଟାଣିବା ପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି। ଆମ ସହିତ ଦେଖୁଛନ୍ତି ଆପଣମାନେ ସିଧାସଳଖ ଦୃଶ୍ୟ, ଯେ କେତେ ସଂଖ୍ୟକ ଭକ୍ତ ଏଠାରେ ଏକତ୍ରିତ ହୋଇଛନ୍ତି, ଖାଲି ଭକ୍ତ ନୁହେଁ ମହିଳା ଭକ୍ତ, ଏବଂ ଯେଉଁ ମହିଳାମାନେ ରହିଛନ୍ତି ସେମାନେ ମହିଳା ସଶକ୍ତିକରଣର ପରିଚୟ ଦେଉଛନ୍ତି, ୱୁମେନ୍ ଏମ୍ପାୱାରମେଣ୍ଟର ପରିଚୟ ଦେଉଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।